ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନବୀନ ନେବାକୁ ଯାଉଛନ୍ତି ବହୁତ ବଡ଼ ନିଷ୍ପତ୍ତି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଜାଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ହକିକୁ ନେଇ ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ କ୍ୟାବିନେଟ୍ ବୈଠକରେ 12 ପ୍ରସ୍ତାବ ଉପରେ ଆଲୋଚନା ହେବ। ସେଥିରେ କ୍ରୀଡ଼ା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବି ରହିଛି। ବିଶେଷ କରି ହକି ପାଇଁ ଓଡ଼ିଶାର ଭୂମିକା ସମ୍ପର୍କରେ ଜାତୀୟ ସ୍ତରରେ ଚର୍ଚ୍ଚା ଜୋରଦାର ଥିବାରୁ ଏ ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ ବୋଲି ଜାଣିବାକୁ ମିଳିଛି। ଭାରତ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ଆଣିବା ପରେ ଜାତୀୟ ସ୍ତରରେ ନବୀନଙ୍କ ଖ୍ୟାତି ବଢ଼ିଯାଇଛି। ଏହି ମୌକାରେ ନବୀନ ହକି ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆହୁରି ଚର୍ଚ୍ଚିତ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ କ୍ରୀଡ଼ାକୁ କିଭଳି ଅଧିକ ପ୍ରୋତ୍ସାହନ ମିଳିବ ସେ ନେଇ ପଦକ୍ଷେପ ନିଆଯାଇପାରେ। ଏହା ବ୍ୟତୀତ କେତେକ ବିଭାଗର ଚାକିରି ସଂକ୍ରାନ୍ତୀୟ ସର୍ତ୍ତାବଳୀ ଉପରେ ସଂଶୋଧନ କରାଯିବ ବୋଲି ଜାଣିବାକୁ ମିଳିଛି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ବୈଠକରେ ସମସ୍ତଙ୍କର ନଜର ରହିଛି। ସାରା ଓଡ଼ିଶାବାସୀ ନଜର ପକାଇଛନ୍ତି ନବୀନ ପଟ୍ଟନାୟକ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, କାରଣ ହକିକି ପାଇଁ ଆମେ କହିପାରିବା ବହୁତ ଆଡ଼ୁ ନବୀନଙ୍କୁ ପ୍ରଶଂସାର ଛୁଅ ଛୁଟିଛି। ବିଶେଷ କରି ଆମ ଭାରତ କଥା କହିବା ତ ବହୁତ ଆଡ଼ୁ ପ୍ରଶଂସା ମିଳୁଛି ହକି ପାଇଁ, କାରଣ ହକି ଏମିତି ଏକ ଖେଳ ଥିଲା ସବୁଆଡ଼ୁ ନିରାଶ ହେଲା ପରେ ହିଁ ଓଡ଼ିଶା ହକି ପାଇଁ ପଇସା ଖର୍ଚ୍ଚ କରିଥିଲା, ଯାହାଫଳରେ ବର୍ତ୍ତମାନ ହକି ଉପରେ ମେଡ଼ାଲ ମିଳୁଛି ଭାରତକୁ ଆମେ କହିପାରିବା, ଯେଉଁଥିପାଇଁ ନବୀନଙ୍କୁ ବହୁତ ପ୍ରକାର ଶ୍ରେୟ ଦିଆଯାଇଛି। ତ ଆହୁରି ଉପରେ ବର୍ତ୍ତମାନ ଆଜି ସନ୍ଧ୍ୟାରେ ବୈଠକରେ ମୁଖ୍ୟମନ୍ତ୍ରୀ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ତା ସହିତ ମଧ୍ୟ ଅଲଗା କିଛି ନିଷ୍ପତ୍ତି ନେଇପାରନ୍ତି। ନିଶ୍ଚିତ ଭାବରେ ଭିଡ଼ିଓ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର।